ହାଏ ସାଙ୍ଗମାନେ, ଇଏ ହେଲି ମୁଁ, ଇଏ ହେଲା ମୋ ନିଜ ସାନ ଭାଇ, ଆଉ ଆମେ ଏବେ ଭିଡ଼ିଓ କରିବାକୁ ଯାଉଛୁ। କ'ଣ ଏମିତି କହିଲ ନିଜ ସାନ ଭାଇ? ଦରଅସଲ କଥା ହେଉଛି ଏଇଆ କି ସମସ୍ତେ ସବୁବେଳେ କହୁଛନ୍ତି କି ମେସେଜ ଛାଡ଼ୁଛନ୍ତି, ତୁମେ ଦୁଇ ଭାଇ ନା ଦୁଇ ସାଙ୍ଗ। ଦେଖନ୍ତୁ ମୁଁ କ୍ଲିୟର କରିକି କହିଦେଉଛି, ଆପଣମାନେ ଯେଉଁମାନେ ଦେଖୁଛନ୍ତି ସମସ୍ତେ, ଦାଦା ପୁଅ, ମାଉସୀ ପୁଅ, ଖୁଡ଼ି ପୁଅ, ମୂଷା ପୁଅ, ସମସ୍ତେ ସବୁ ପୁଅ ଭାଇ, ଅଜା ପୁଅ, ନାତି ପୁଅ, କେବଳ ଇଏ ହେଲା ମୋ ନିଜ ବୋଉ ପୁଅ ଭାଇ। ଆଚ୍ଛା ଆଚ୍ଛା, ଇଏ ବୋଉ ପୁଅ ଭାଇ। ହଁ ତ ସାଙ୍ଗମାନେ ଦେଖେଇ ଦେଉଛୁ ଆମେ ଆପଣଙ୍କୁ ଆଜିର କ'ଣ ଚ୍ୟାଲେଞ୍ଜ ଅଛି। ପୁରା ସ୍ପେଶିଆଲ ଓଡ଼ିଆ ଘରର ଖାଦ୍ୟ, ଯାହା ଘରର ଖାଦ୍ୟ ସିଏ କିଛି ସ୍ପେଶିଆଲ ନାହିଁ, ଯାହା ଆମର ଘରର ଖାଦ୍ୟ ସିଏ ହେଉଛି ଆମ ପାଇଁ ଆଜିର ସ୍ପେଶିଆଲ। ଓକେ ଚାଲ ଦେଖେଇ ଦେବା ସାଙ୍ଗମାନେ, ଇଏ ହେଲା ଆଜିର ଆଇଟମ୍। ଦେଖନ୍ତୁ, ଅଣ୍ଡା ମସଲା, ଡାଲ ଫ୍ରାଏ, ବାସୁମତି ରାଇସ୍, ଗୋଟେ ସିଝା ଆଇଟମ୍ ଗୋଟେ ଅଛି, ଭଜା। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଆ ଘରର ଘିଅ ଟିକେ ପଡ଼ିଛି, ସ୍ପେଶିଆଲ ଘିଅ ମରା ବାସୁମତୀ ଚାଉଳ। ସାଙ୍ଗମାନେ ବର୍ତ୍ତମାନ ଦୁଇଭାଇଙ୍କ ଭିତରେ ଚ୍ୟାଲେଞ୍ଜ ହେବ, ଘିଅ ଟିକେ ମାଡ଼ ହେଇଛି, ଡାଲି ଅଣ୍ଡା, ଗୋଟେ ଭଜା ଅଛି, ଗୋଟେ ସନ୍ତୁଳା ଅଛି, ଗୋଟେ ଘୋଗା ହବ, ଦେଖିବା କିଏ ଜିତୁଛି ଆଉ ଭାଇ। ଜଲ୍ଦି ଷ୍ଟାର୍ଟ କର, ଭୋକ ହେଲାଣି। ରେଡି, 1 2 3 ଷ୍ଟାର୍ଟ। ଭାଇ ଘିଅ ଅଛି ନା? ଅଣ୍ଡା ହେଇଛି ବହୁତ, ତା ଉପରେ ଆହୁରି ଘିଅ ପକେଇଲି, କ'ଣ କି କମ୍ବିନେସନ! ତାପରେ ପିଆଜ, ଟେଷ୍ଟ କେମିତି ଅଛି? ଖାଇବା କ'ଣ ଯାଉନି? ପାଣି ପିଇବି ମୁଁ ତ ପେଟ ଭୁଲ କରିଦେବି, ଆଉ ତୋତେ ହରେଇବି କେମିତି? ଭଗବାନ, କ'ଣ ହେଲା ଭଗବାନଙ୍କୁ ଡାକିଲ? କେତେ ଜୋରରେ ଆଉ ଠୁସିବି, ତାର ଶାଢ଼ୀ ଥାଏ ଥାଏ ସରି ସାରିଲାଣି। କାଲି ଟିକେ କଳା ଦେଖାହବ, ପୋଛିବ କହୁଛି, ଝାଡ଼ ହେଉଛି। କାଳିଆ ଠାକୁର ବା, କାଳିଆ ଠାକୁର କଳା ହେଲେ ଅତି ସୁନ୍ଦର ଦେଖା ହବ, ଜାଣିଛୁ? ଧନ୍ୟବାଦ ମୋ ବୋଉକୁ, ଛୋଟ ଭାଇ ପଡ଼ି ଭାଇ ଖଣ୍ଡେ ମୋତେ ଦେଇଛି ଖାଇବାରେ ସୁପର ଫାଷ୍ଟ। ଛୋଟ ହାଜୁ ଯିବେ, ହଁ
ଖାଇପାରିବି ଆଜି ଆଉ ଥାଳି ଚଟା ପୁଫାନ୍ ଖାଇପାରିବ ଧୂଆଁ ବାହାରିବା ଖାଇବାକୁ ଏତିକି ବାପ ରେ ବାପ ଛୋଟ ଥାଳି ଶେଷ କଥା ମୁଁ କଥା ବଞ୍ଚେଇ ଦେବ ଭାତ ସନ୍ତୁଳା ତରକାରୀ ଭାଇ ସରିଲା ହାରିଲ ତ ଆଜି ମୁଁ ଖୁସି ଖୁସି ଆଜି ମୁଁ ବହୁତ ଖୁସି କାହିଁକି ନା ଛୋଟ ପରି ଭାଇ ଖଣ୍ଡେ ମୁଁ ପାଇଛି ଆଚ୍ଛା ଭଗବାନ କ'ଣ ଦେଇନାହାନ୍ତି ବାପା ଦେଇଛନ୍ତି ମା ଦେଇଛନ୍ତି ଭାଇ ବନ୍ଧୁ କୁଟୁମ୍ବ ସବୁ କିଛି ଦେଇଛନ୍ତି ଆପଣମାନଙ୍କ ଭଳିଆ ସାଙ୍ଗମାନେ ଦେଇଛନ୍ତି ଭାଇ ଭଉଣୀ ସମସ୍ତେ ଭାଇ ଭଉଣୀ ସମସ୍ତେ ଦେଇଛନ୍ତି ଛୋଟ ଭାଇ ପରି ଭାଇଟେ ଦେଇଛନ୍ତି ଯିଏକି ସବୁବେଳେ ଭାଇ କରୁଛି କିନ୍ତୁ ତା ମନରେ ଟିକେ ଗର୍ବ ନାହିଁ କିଛି ପନିସମେଣ୍ଟ ଦିଏନି ଖାଲି ଇନାମ ଦେବ ତା ମନରେ ଟିକେ ହେଲେ କର ମୁଁ ସେଇଥିଲାଗି ଅଧିକ ଖୁସି ସେଇଥିଲାଗି ଭାଇ ଗୋଟେ ମୁଁ ପାଇଛି ବଡ଼ ହରେ କିନ୍ତୁ ପନିସମେଣ୍ଟ ଦେବନି ମୋ ଭାଇ ପରି କେତେ ଖୁସି ହବ କେବେ ପନିସମେଣ୍ଟ ଦେଇନି ନା ନା ଆଜି ଦେଇଦେବି ଆଉ ନା ନା ଯାହା ବି ହେଲେ ଭାଇ ଏତେ ଟେକିଲା ପରେ ଯଦି ଆଉ ପନିସମେଣ୍ଟ ଦେବ ଆଉ କି କଥା ଏଗୁଡ଼ାକ ଲାଜା ଲାଜା ଶିବର ଭାଇ ମାରି ଚାଲ ମାରି ଚାଲ ତୋ ସାଙ୍ଗମାନେ ଏବେ ମାରି ଚାଲିବା ପନିସମେଣ୍ଟ ପାଖକୁ ଭାଇକୁ ପନିସମେଣ୍ଟ ଦେବ ଦିନେ ନ ଦେଖି ଦେବ ଯାଉ ଜୀବନ ଏଠି ଦେଖି ଯାଉ ଜୀବନ ହଁ ଦେଖିଦେବି ହଁ ଦେଖିଦେଲ ଏବେ ପନିସମେଣ୍ଟଟା ନବ ନା ନା ଭାଇ ମୋତେ ତୁ ଆଉ କଲ ଭଲ କଲି ମା ଦେଲା ମୁଁ ଏତେ ପନିସମେଣ୍ଟ ନେଇପାରିବିନି ଆଚ୍ଛା ଆଉ କ'ଣ ନବ ସବୁବେଳେ ପନିସମେଣ୍ଟ ପନିସମେଣ୍ଟ ଏମିତି କ'ଣ ଖେଳ ହୁଏ ଦିଲେ ଦିଲେ କହୁଥିଲି ନା କହୁଥିଲ ଗୋଟେ ମୁଁ ଜିତିଲି ମାନେ ଖୁସିରେ ଭାଇକି ଛାଡ଼ିଦେବା କହୁଥିଲ ତୁ ଗୋଟେ ଜିତିଲୁ ହଁ ତମେ ଜିତିଲେ ମୁଁ ଛାଡ଼ିଦେବି ମାନେ ତୁ କହୁଥିଲ ଗୋଟେ ଜିତିଲୁ ଖୁସିରେ ଭାଇ ଛାଡ଼ିଦେବା ଏମିତି ହବ ନା ସବୁବେଳେ ଛଡ଼ା ଛଡ଼ି ନାହିଁ ବା ଆମର କିତାବରେ ନାହିଁ କ'ଣ କହୁଛୁ କହ ଠିକ୍ ଅଛି ମୋତେ ଖୁସି କରାଇଲା ଭଳିଆ କିଛି ଜିନିଷ ଦିଅ ଇନାମରେ ଦେଖି ଯାଇଲା ବେଳକୁ ରଖିଛି ଇନାମ ଅରିଜିନାଲ ଆସୁନି ନା କ'ଣ କ'ଣ ଏତିକି ନା ଭାଇ ତମେ ରଖିଦିଅ ଶାନ୍ତି ଶାନ୍ତି ମୁଁ ଅଶାନ୍ତି ଆଉ କ'ଣ ଦେବି ମ୍ୟାଗି ସବୁବେଳେ ଖାଉ ଫିର ବି ହେଇନି ମନ ଫିର ବି ମନ ଶାନ୍ତି ନ ତ ମନ ମୁଁ ଶାନ୍ତି କରିଦେଉଛି ହେଲେ କଣ ଫାଇଦା ଏଠୁ ତ ଅଧା ଉପରେ ତାଙ୍କର ନେଇଯିବେ ଏଠୁ ଗଲା ପରେ ଭାଇ ଦେହ ଗୋଟେ ଦେ ଦିଟା ଦେ କହିକି ସେ ସବୁ ଖାଇଦେବେ ମୋର କଣ ଫାଇଦା ସିଧା ସିଧା କହିବା କଥା ହଉଛି ଏଇଆ ସିନା ଇନାମଟା ଗଲା ତାକୁ ମୁଁ ପନିସମେଣ୍ଟରୁ ବଞ୍ଚିବା ପାଇଁ ଏଇଟା ଦେଇଦେଲି କିନ୍ତୁ ଖାଇଲା ବେଳକୁ ଦୁଇ ଜଣକୁ ଦଡ଼ା ଦଡ଼ିଆକି ମିଶିକି ଖାଇବୁ ତାହେଲେ କ'ଣ ଫାଇଦା ହେଲା ଯେତିକି ଫିର୍ ଭାଇ ଯେତିକି ମିଳିଲା ଏତିକିରେ ଖୁସି ହବ ପଇସାଟା ତ ମୋ ହାତରୁ ଗଲା ନା ଏଇଟା ସତ କଥା କହ ଲୟାଲ କଥା ଭାଇ ପଇସା କାହା ହାତରୁ ଯାଇଛି ପଇସାଟା ମ୍ୟାଟର ନା ଏତିକି ଜିନିଷ କିଣିବା ପଇସା କାହା ପଇସାଟା ହେଉଛି ମାୟା ସେଇଟା ଆଉ ମାୟା ତୁମେ ଆଉ ମାୟା ଧର ଏତେ କଥା କୁହ ନା ହଉ ବିଦ୍ୟା ଯାଇକି ଖାଇଦିଅ ତାହେଲେ ଘରକୁ ଚାଲ ଓକେ କ'ଣ ଗୋଟେ ନ ଖାଇଲେ ଭଲ ଲାଗିବନି କ'ଣ ଗୋଟେ ଖାଇବା କୁହ ଖାଇବ ଏବେ ଖା ପେଟ ଅଲରେଡ଼ି ପୁରି ଗଛି ତୁ ଖାଇବୁ କଲି ଖାଇବୁ ମୋତେ ମିଛା ଖାଇବୁ ମୁଁ ଖାଇବି ମୋର ପେଟ ପୁରା ଫୁଲ୍ ହେଇଯାଇଛି ତାପରେ ସାଙ୍ଗମାନେ ଦେଖନ୍ତୁ ଆପଣମାନଙ୍କର ଫେଭରେଟ୍ କେଉଁଟା ମୋର ବି ଗୋଟେ ଏଇଥିରୁ ବହୁତ ବଢ଼ିଆ ଫେଭରେଟ୍ ଜିନିଷ ସେଇଟା ଫେଭରେଟ୍ ଏଇଟା ବଢ଼ିଆ ଲାଗେ ଆମେ ଗୋଟେ ଥର ଏହାର ଚ୍ୟାଲେଞ୍ଜ ଆପଣମାନଙ୍କୁ ଆଣିକି ଆସିବି ଦେଖେଇ ଓକେ ଓକେ ବିଙ୍ଗୋ ଚ୍ୟାଲେଞ୍ଜ ଆସିବ ବହୁତ ଜଲ୍ଦି ଏମିତି କହିବି ତ ସାଙ୍ଗମାନେ ଏଇ ଭିଡ଼ିଓଟି କେମିତି ହେଇଛି ଆଚ୍ଛା ଆଚ୍ଛା ସାଙ୍ଗମାନେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଗୋଟେ ଦେବେ ସେୟାର ଟିକେ କରିବେ କରିବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଭୁଲିବେନି ଆଉ ବେଲ୍ ଆଇକନ୍ଟାକୁ ପ୍ରଥମେ ଦବାଇଦେବେ ଭିଡ଼ିଓ ଆମର ଆଗେ ଯାଇ ପହଞ୍ଚିବ ହଁ ସାଙ୍ଗମାନେ ବର୍ତ୍ତମାନ କରୋନା ଟାଇମ୍ ସମସ୍ତେ ଘରେ ରୁହନ୍ତୁ ସୁସ୍ଥ ରୁହନ୍ତୁ ବଢ଼ିଆ ଭାବରେ ରୁହନ୍ତୁ ହାତ ପାତ ଦେଉଥିବେ ବଢ଼ିଆ ଭାବରେ ରହୁଥିବେ ପୁଣି ନିଜ ଗୋଟେ ଭାବରେ ସୁସ୍ଥ ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ ସୁସ୍ଥ ହିଁ ରୁହନ୍ତୁ ଖୁସିରେ ରୁହନ୍ତୁ ଜୟ ଜଗନ୍ନାଥ ବନ୍ଦେ ମାତରମ୍ ଜୟ ଓଡ଼ିଶା।
ଖବର।